ନମସ୍କାର, ନ୍ୟୁଜ୍ 1 ଟୁ 1କୁ ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ପୁଲିସ ପୁଣି ଜବତ କଲା ବ୍ରାଉନ୍ ସୁଗାର। ପୁରୁଣା ବଜାର ଥାନା ପୁଲିସ ରାସ୍ତାରେ ଗାଡ଼ି ମଟର ଯାଞ୍ଚ କଲାବେଳେ ମୋଟର ସାଇକେଲରେ ବ୍ରାଉନ୍ ସୁଗାର ନେଇ ଯାଉଥିବା ଦୁଇ ଜଣ ଯୁବକକୁ ସନ୍ଥିଆ ପୋଲ ନିକଟରୁ ଧରିଛି। ତାଙ୍କ ନିକଟରୁ 260 ଗ୍ରାମ ବ୍ରାଉନ୍ ସୁଗାର ସହ 17,000 ନଗଦ ଟଙ୍କା ମଧ୍ୟ ଜବତ କରିଛି। ଏହି ସୂଚନା ଆଜି ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS case brown sugar detection କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର ଏସ୍ ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇଆଇସି ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍, ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର୍ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର୍ କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ଆଣ୍ଡ ଗୋଟେ hero Honda I smart motor cycle ଆଉ କିଛି ଏମ୍ଟି ପୁଡ଼ିଆ, ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ। ଏଥିରେ ଦୁଇ ଜଣ ଆରେଷ୍ଟ ହୋଇଛନ୍ତି। ପୁରୁଣା ବଜାର ଥାନା ଧନାଟୋଲା ଗ୍ରାମର ସଦାବ କାଦ୍ରି ଓ ନଙ୍ଗାମହଲା ଗ୍ରାମର ଅଜହର ଖାଁ ଏକ ନମ୍ବର ବିହୀନ ମୋଟରସାଇକେଲରେ ବ୍ରାଉନ୍ ସୁଗାର ଧରି ଯାଉଥିଲା ବେଳେ ପୁଲିସ ତାଙ୍କୁ ଧରିଥିଲା। Bureau report, news 1 two 1।